ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଚାରବଣୀ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ମୋଚିନ୍ଦା ଗାଁ ମୁଣ୍ଡରେ ଥିବା ଏକ ସଜନା ଗଛର ଡାଳରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ଚାରବଣୀ ଗାଁର ଜେନା ସାହିର ବିଚିତ୍ର ଜେନାଙ୍କ ପୁଅ ଭଗବାନ ଜେନା, ବୟସ 37 ବର୍ଷ। ତାଙ୍କ ମୃତ୍ୟୁର ବିଷୟରେ ସ୍ଥାନୀୟ ଲୋକମାନେ କିଛି ଜାଣିନାହାନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତି ଭଗବାନ ଜେନା ପ୍ରତିଦିନ ମଦ ପିଇ ଜୀବନ ବିତାନ୍ତି। ପରେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଗାଡ଼ିକୁ ଖବର ଦେଇଥିଲେ ଏବଂ ଆମ୍ବୁଲାନ୍ସ ଗାଡ଼ି ମାଧ୍ୟମରେ ମୃତ ଭଗବାନଙ୍କ ଶବକୁ ଆନନ୍ଦପୁର ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।